ଏବେ ଆମେ ଯାହାକୁ ମଞ୍ଚକୁ ଡାକିବୁ ସେ ଜଣେ ଗଛ ମଣିଷ। ଗଛ ମଣିଷ ତମେ ମାନେ ହଲିଉଡରେ ଏସବୁ ହୁଏ, ଭିଜନେରୀ ପିପଲ ମାନେ ଏସବୁ କରନ୍ତି, ଗଛ ମଣିଷ 3D ରେ କାମ କରାଯାଏ। ହ୍ୟାଲୋ ହ୍ୟାଲୋ, ତମେ ବୋଧେ ଆମ ମାଟିରେ ଅଛ, ଓଡ଼ିଶାରେ ଅଛ, ତମେ ହଲିଉଡକୁ କୁଆଡ଼େ ପଳେଇଲ? ତମେ ଅବତାର ପିକ୍ଚରକୁ ଭାବିଦେଲ ବୋଧେ? ହଁ, ମୁଁ ସେମିତି କିଛି ଭାବିଲି ବୋଧ ହୁଏ। ନା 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 ନା, ମୁଁ ଆମ ମାଟିର କଥା କହୁଛି, ଆମ ମଣିଷଙ୍କ କଥା କହୁଛି, ଯିଏ ଜୀବନ ବଞ୍ଚନ୍ତି ଗଛଙ୍କ ପାଇଁ, ଆଉ ଆଜି ତାଙ୍କର ପରିକଳ୍ପନା ନେଇଛି ବାସ୍ତବ ରୂପ। ସେ କେହି ନୁହନ୍ତି, ପାରାଦୀପ ପୋର୍ଟର ଜଣେ ଇଞ୍ଜିନିୟର ମିଷ୍ଟର ଅମରେଶ ନରେଶ ସାମନ୍ତ, ଯାହାଙ୍କୁ ଆମେ ସମସ୍ତେ ଗଛ ମଣିଷ ଭାବରେ ଜାଣିଛୁ। ଆଉ ଯଦି ଆମେ ଜାଣିଛୁ ତାହେଲେ ଆମେ ଚାହିଁବୁ ଆପଣମାନେ ଆଉ ଟିକେ ପାଖରୁ ଜାଣନ୍ତୁ। ସାର୍ ସେଇଠି କହୁଛନ୍ତି ଟିକେ ମାଇକ୍ ଟିକେ ଅଧିକ ଉପରକୁ ନେଇଯିବା, ଟିକେ ଭଲ୍ୟୁମ୍ ଅଧିକ ହେବ। ଧନ୍ୟବାଦ ସାର୍, ଆପଣଙ୍କ ଆଦେଶ ଆଖି ଆଗରେ ମୁଣ୍ଡ ଆଜ୍ଞା। ତେବେ କଥା ହେଉଛି, ଚାଲନ୍ତୁ ଶ୍ରୀ ଅମରେଶ ନରେଶଙ୍କୁ ଜାଣିବା ପାଖରୁ। ୱିଥ୍ ଏଭି ଗୁଡ୍ ଲାଇକ୍ ଟୁ ରିକ୍ୱେଷ୍ଟ ୟୁ ଅଲ୍ ପ୍ଲିଜ୍ କାଇଣ୍ଡଲି କିପ୍ ୟୋର୍ ଆଇଜ୍ ଅନ୍ ଦ ଏଲ୍ଇଡି ସ୍କ୍ରିନ୍ ଆଣ୍ଡ ଲେଟ୍ସ ୱାଚ୍ ଦିସ୍ ଏଭି ଅଫ୍ ଦ ନେମ୍ ଅଫ୍ ଅମରେଶ ନରେଶ। ବିଗତ 30 ବର୍ଷ ଭିତରେ ଆମ ଦେଶରେ ପାଖାପାଖି 23,000 ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ହେବା କାରଣରୁ ଆମେ 14,000 ସ୍କୋୟାର କିଲୋମିଟର ଜଙ୍ଗଲ ନଷ୍ଟ କରିସାରିଲେଣି। ଆଜି ଆମେ ଆପଣଙ୍କୁ ଯେଉଁ ମଣିଷ ସହ ପରିଚୟ କରାଇବାକୁ ଯାଉଛୁ ସେ ହେଉଛନ୍ତି ଅମରେଶ ନରେଶ ସାମନ୍ତ। ଏହି ଦାନବୀର ମଣିଷ ଏପରି ବ୍ୟକ୍ତିତ୍ୱ ଯିଏକି ବୃକ୍ଷମାନଙ୍କର ଗୁଣଗାନ କରିବା ଅପେକ୍ଷା ଅନ୍ୟକୁ ଜ୍ଞାନ ଦେବା ଅପେକ୍ଷା ସେ ନିଜେ ହାତରେ ଫାଉଡ଼ା ଧରି ପ୍ରତ୍ୟେକ ଦିନ ଗଛ ଲଗାନ୍ତି, ଗଛ ବଡ଼ ହେବା ଯାଏଁ ତା'ର ରକ୍ଷଣାବେକ୍ଷଣ କରନ୍ତି। ଖାଲି ଏତିକି ନୁହେଁ, ଆଉ କେଉଁଠି ଖାଲି ଜାଗା ଅଛି ଗଛ ଲଗେଇ ହେବ ସେ କଥା ଭାବନ୍ତି। ଇଏ କୌଣସି ବନ ବିଭାଗ କର୍ମଚାରୀ ନୁହନ୍ତି, ବରଂ ଜଣେ ନିଷ୍ଠାପର ପର୍ଯ୍ୟାବରଣ ବନ୍ଦୀ, ପେଶାରେ ପାରାଦୀପ ପୋର୍ଟରେ ଇଞ୍ଜିନିୟର। ଦିନେ ଅମରେଶ ନରେଶ ସାମନ୍ତ ଏକୁଟିଆ ଏ ଭାବନା ନେଇ ଆଗେଇ ଆସିଥିଲେ, ହେଲେ ଆଜି ତାଙ୍କ ସହିତ ଯୋଡ଼ି ହୋଇଛନ୍ତି ଅନେକ ବୃକ୍ଷପ୍ରେମୀ। ଦିନେ ତାଙ୍କର ଇଚ୍ଛା ଆଜି ନେଇଛି ଆନ୍ଦୋଳନ ରୂପ। ତାଙ୍କର ପରିବେଶ ସୁଧାରିବା ସୁଚିନ୍ତାକୁ ସେ ବିଗତ 20 ବର୍ଷ ଧରି ସେବା ମନୋଭାବରେ କରିଚାଲିଛନ୍ତି। ସମାଜ ପ୍ରତି ତାଙ୍କର ବଳିଷ୍ଠ ଅବଦାନକୁ ଆମେ କରୁଛୁ ସଲାମ। ତାଙ୍କ ପାଇଁ ଗର୍ବିତ ଆମେ, ଆଉ ଗର୍ବିତ ଆମ ଓଡ଼ିଶା। ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଶ୍ରୀ ଅମରେଶ ନରେଶ ସାମନ୍ତ। ଆପଣ ସମସ୍ତଙ୍କୁ ଜ୍ଞାତ କରିଦେବା ପାଇଁ ଚାହିଁବୁ, କିଛି ଦିନ ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନିଜ ମନ୍ କି ବାତ୍ ଅଧ୍ୟାୟରେ ତାଙ୍କ ବିଷୟରେ ଚର୍ଚ୍ଚା କରିଥିଲେ, ଦେଶବାସୀଙ୍କୁ ଜଣାଇଥିଲେ। ତା ପାଇଁ ଏକ ଜୋରଦାର ତାଳି ଆଶା କରିବୁ। ଦ ଟ୍ରି ମେନ୍, ଗଛ ମଣିଷ ଆଜ୍ଞା, କେତେ ସୁନ୍ଦର ଉପାଧି ତାଙ୍କୁ ମିଳିଛି। ଅମରେଶ, ଶ୍ରୀ ଅମରେଶ ନରେଶ ମହୋଦୟଙ୍କୁ ଅନୁରୋଧ କରିବୁ ଟୁ ପ୍ଲିଜ୍ କାଇଣ୍ଡଲି ଜଏନ୍ ଅସ୍ ଅନ୍ ଷ୍ଟେଜ୍। ଅନୁରୋଧ, ସାର୍ଙ୍କ ପାଇଁ ଏକ କଡ଼କ ଦାର ଜୋରଦାର ତାଳି ବାଜିବ ଗର୍ବର ସହିତ, ଏବଂ ସମ୍ମାନିତ ପ୍ରଥମେ ଆପଣମାନେ କରିବେ। ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ ଆସୁଛନ୍ତି ଆମର ଆଜିର ଅତିଥି, ଗାଳ୍ପିକା ଲେଖିକା ଆଉ ଆମ ସମୟର ଯାଜ୍ଞସେନୀ ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟଜୀଙ୍କୁ। ଅନୁରୋଧ କରିବା ପାଇଁ ଚାହିଁବି, ମ୍ୟାଡ଼ାମଙ୍କ ପାଇଁ ଜୋରଦାର ସମ୍ମାନ ସହିତ ତାଳି ବାଜିବ। ସମ୍ମାନ ସେତେବେଳେ ବଢ଼େ ଯେତେବେଳେ ସମ୍ମାନକୁ ଅନ୍ୟଙ୍କ ହାତକୁ ବଢ଼େଇ ଦିଆଯାଏ। ସମ୍ମାନର ଅର୍ଥ କେବଳ ପାଇବା ନୁହେଁ, ସମ୍ମାନର ଅର୍ଥ ହେଉଛି ଯୋଗେଇବା, ସମ୍ମାନ ଦେବା, ସମ୍ମାନ ଅନ୍ୟର ହାତକୁ ଅନ୍ୟର ହୃଦୟକୁ ବଢ଼େଇବା। ଜୋରଦାର ତାଳି ବାଜିବା ଦରକାର ଆଜିର ଏ ମୁହୂର୍ତ୍ତ ପାଇଁ, ଏ ସମୟ ପାଇଁ। ଏ ସମୟ କେତେ ମୂଲ୍ୟବାନ, ସାର୍ ମଧ୍ୟ ଆମ ସାଙ୍ଗରେ ଅଛନ୍ତି ମଞ୍ଚ ଉପରେ। ଏ ମୁହୂର୍ତ୍ତକୁ ଆଉ ଟିକିଏ ସୁନ୍ଦର ବନାଇବା ପାଇଁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଉଛି ତାଙ୍କର କାର୍ଯ୍ୟ ପାଇଁ। ବୃକ୍ଷ ଆମ ସମସ୍ତଙ୍କର ଜୀବନ, ଉତ୍ତରୀୟ ମାନପତ୍ର ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଛନ୍ତି ଡକ୍ଟର ପ୍ରତିଭା ରାୟ ମ୍ୟାଡ଼ାମ, ଏବଂ ସାଙ୍ଗରେ ଅଛନ୍ତି ମନୋଜ ସାର। ଅନୁରୋଧ କରିବା ପାଇଁ ଚାହିଁବୁ, ତାଳି ଆଜ୍ଞା ଜମା ରହିବା କଥା ନୁହେଁ। ଏ ମୁହୂର୍ତ୍ତ ଆଜ୍ଞା ଅନେକ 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 ମୂଲ୍ୟବାନ, ଏ ସମୟ ଅନେକ ମୂଲ୍ୟବାନ। ବିଗତ ଗୋଟାଏ ବର୍ଷ ଧରି ଆମେ ଅପେକ୍ଷା କରିଥିଲୁ କେତେବେଳେ ଏ ମଞ୍ଚ ସୁସଜ୍ଜିତ ହେବ, ଆମେ ସମସ୍ତେ ଏକାଠି ହେବୁ ଆଉ କରତାଳି ଦେଇ ସମ୍ମାନିତ କରିବୁ ଆମର ପ୍ରିୟ ଅତିଥିଙ୍କୁ, ଯେଉଁମାନେ ସମାଜ ପାଇଁ ନିଜକୁ ବଳିଦାନ କରିଦେଇଛନ୍ତି, ସମାଜ ପାଇଁ ନିଜକୁ ବାଣ୍ଟି ଦେଇଛନ୍ତି।
ଅମରେଶ ସାର୍ ମୁଁ ଅନୁଭବ କରିପାରୁଛି ଆପଣ ମଞ୍ଚ ଉପରେ ଅଛନ୍ତି କାହିଁକି ଜାଣେ ଫ୍ରେଶ୍ ଏୟାର ଆସିବା ଆରମ୍ଭ ହୋଇଗଲାଣି ଅମ୍ଳଜାନ ବଢ଼ିଗଲା ଭଳିଆ ଅନୁଭବ ହେଉଛି ମୁଁ ଗୋଟେ କଥା କହିବି ଅମରେଶ ଭାଇଙ୍କ ବିଷୟରେ ଶୁଭମ ସେ ବହୁତ କମ୍ କଥା କୁହନ୍ତି ତୁମେ ତାଙ୍କୁ ଯେତେ କହିବ କ୍ୱେଶ୍ଚିନ୍ ପଚାର ଯାହା ବି ପଚାର ସେ କହନ୍ତି ମୋତେ କ'ଣ ପଚାରୁଛନ୍ତି ମୋ କଥା ଆଜ୍ଞା ମୁଁ କିଛି କହିପାରିବିନି ମୋତେ ଲାଗୁଛି ଆଜି ମଞ୍ଚ ଉପରେ ନିଶ୍ଚିନ୍ତ ରୂପରେ ଅମରେଶ ଭାଇ ଆମକୁ ସମସ୍ତଙ୍କୁ ଦୁଇପଦ କଥା କହିବେ ତାଙ୍କର ଅନୁଭୂତି ଅନୁଭବ କ'ଣ ଅଛି ଆଜି ଏ ମଞ୍ଚକୁ ନେଇ ଆଉ ଆମର ପ୍ରାଇଡ୍ ଅଫ୍ ଓଡ଼ିଶାକୁ ନେଇ ଅର୍ଗସ୍ ଯେଉଁ ପଦକ୍ଷେପ ନେଇଛି ଆଶା କରୁଛି ଏହା ଆଗାମୀ ଦିନରେ ଏବଂ ଆଗାମୀ ବର୍ଷମାନଙ୍କରେ ଆମେ ଯେଉଁ ସେକ୍ଟରରେ କାମ କରୁଛୁ ପରିବେଶ ସେକ୍ଟରରେ ଯେଉଁ କାମ କରୁଛୁ ମୁଖ୍ୟତଃ ଆମ ଜେନେରେସନ୍ ଏବଂ ପରବର୍ତ୍ତୀ ଜେନେରେସନ୍ ପାଇଁ ଉପକୂଳବର୍ତ୍ତୀ ଓଡ଼ିଶା ହେଉ ଆଭ୍ୟନ୍ତରୀଣ ଓଡ଼ିଶା ହେଉ ସେମାନଙ୍କୁ କେମିତି ଗୋଟେ ସୁନ୍ଦର ସବୁଜ ଓଡ଼ିଶା ଦେଇପାରିବୁ ସେଇ ଯେଉଁ ଲକ୍ଷ୍ୟରେ କାମ କରୁଛୁ ନିଶ୍ଚିନ୍ତ ଏହା ଆମକୁ ପ୍ରେରଣା ଦେବ ଏବଂ ଆମ ଭଳି କମିଂ ପରବର୍ତ୍ତୀ ଦିନମାନଙ୍କରେ ଏହିଭଳି ଯୋଗ ଜନ ପୁରୁଷମାନଙ୍କୁ ଜନ୍ମ ଦେବାରେ ଏବଂ ସୃଷ୍ଟି କରିବାରେ ନିଶ୍ଚିତ ସହାୟକ ହେବ ସମସ୍ତଙ୍କୁ ପୁଣି ଥରେ ଆଉ ଥରେ ଧନ୍ୟବାଦ ଆଉ ପ୍ରଭୁ କଲ୍ୟାଣ କରନ୍ତୁ ଆମର ପରିବେଶ ଏମିତି ନିର୍ମଳ ରହୁ ସ୍ୱଚ୍ଛ ରହୁ ପରବର୍ତ୍ତୀ ପିଢ଼ିମାନେ ଏକ ନୂତନ ସମ୍ଭାବନା ସନ୍ଦେଶ ଆଣିଦେଉ ଏତିକି ମୋର ସମ୍ପର୍କ ଅନେକ ଅନେକ ଧନ୍ୟବାଦ ମହୋଦୟ ଆପଣ କହିଲେ ଅନୁପା କହିଲେ କିଛି ସମୟ ପୂର୍ବରୁ ଆପଣ କମ୍ କଥା କୁହନ୍ତି ଆପଣ ଠିକ୍ କଥା କୁହନ୍ତି କମ୍ କଥା ନୁହେଁ ଜୋରଦାର ତାଳି ବାଜିବ ତା ପାଇଁ ବର୍ତ୍ତମାନ ମଞ୍ଚ ଉପରେ ଯିଏ ମୋର ପାଖରେ ଠିଆ ହୋଇଛନ୍ତି ତାଙ୍କ ପରିଚୟ ଦେବା ମୋର ଭୁଲ ହେବ ମୂର୍ଖାମୀ ହେବ ତାଙ୍କ ମୋର ଦ୍ୱିପଦ କଥା ନିଶ୍ଚିନ୍ତ ଶୁଣିବା ପାଇଁ ଆମେ ସମସ୍ତେ ଚାହିଁବୁ ଆମର ମଞ୍ଚ ଆଉ ଆମର କାର୍ଯ୍ୟକ୍ରମ ପ୍ରାଇଡ୍ ଅଫ୍ ଓଡ଼ିଶା ବିଷୟରେ ଯଦି ମଣିଷର ମାନବିକତା ନଥାଏ ସେବା ମନୋଭାବ ନଥାଏ ସମାଜ ପାଇଁ ତାହେଲେ କ'ଣ ହେବ ଆଜି ସମାଜ ଆମ ଭିତରେ ଯଦି ମାନବିକତା ଆଉ ସେବା ଭାବ ନ ରହିବ ତାହେଲେ ଆମ ସମାଜ ପାଇଁ ସେଇଟା କ'ଣ ତାର ବାର୍ତ୍ତା ନେଇକି ଆସିବ ପୃଥିବୀର ଆଦିମ ଅବସ୍ଥାରୁ ଏପର୍ଯ୍ୟନ୍ତ ମଣିଷ ମନରେ ସେବାବୃତ୍ତି ଓ ମାନବିକତା ରହିଛି ସେଥିପାଇଁ ଏତେ ଯୁଦ୍ଧ ଏତେ ତାଣ୍ଡବ ସତ୍ତ୍ୱେ ପୃଥିବୀ ଏପର୍ଯ୍ୟନ୍ତ ଜିଇଛି ବଞ୍ଚିଛି ଏବଂ ମଣିଷ ମଣିଷ ଭଳିଆ ବଞ୍ଚି ରହିଛି ସେହିଭଳି କେତେକ ଲୋକଙ୍କ ଦ୍ୱାରା ଏ ଯେଉଁ ଗଛ ମଣିଷଟି କଥା କହିଲେ ମଣିଷ ଗଛ ଭିତରୁ ବାହାରିଛି ଗଛ ନଥିଲେ ମଣିଷ ବଞ୍ଚିପାରିନଥାନ୍ତା ଆପଣ ଆଦି ମଣିଷ କଥା ଭାବନ୍ତୁ ସେମାନେ ଗଛରୁ ଫଳ ଖାଇଲେ ଗଛ ଛାଇରେ ରହିଲେ ଗଛକୁ ନେଇ ଘର କଲେ ଗଛର ତନ୍ତୁକୁ ନେଇ ବସ୍ତ୍ର ବୁଣିଲେ ସେଇଥିରୁ ଆରମ୍ଭ ହେଲା ତାଙ୍କର ସଭ୍ୟତା ଏବଂ ଏବେ ଦେଖନ୍ତୁ ଆମେ ଯେତେବେଳେ ବଡ଼ ବଡ଼ କୋଠାଘରେ ରହୁଛୁ ସେତେବେଳେ ସାହିତ୍ୟ ବିଜ୍ଞାନ କହିସାରିଲାଣି ଯେ ଏଇ କୋଠାଘର ହେଉଛି ଆମର ପ୍ରାଣ ନାଶ କରୁଛି ଅକ୍ସିଜେନ୍ ଆମେ ପାଉନୁ ଏଇ କୋଠାଘରମାନଙ୍କ ସକାଶେ ତେଣୁ ଗଛ ଲଗାଅ ବର୍ତ୍ତମାନ ଗଛ ଲଗାଇବାର ସମୟ ଆସିଛି ସେ ଜଣେ ଇଞ୍ଜିନିୟର ହୋଇଥିବାରୁ ସେ କଥାଟା ବୁଝିପାରିଲା ଆପଣମାନେ ଯେଉଁମାନେ ଇଞ୍ଜିନିୟରିଂ ନୁହନ୍ତି ଯେଉଁଠି ଯାହା ବାଡ଼ିରେ ହେଉ ଆପଣ ଗଛ ଲଗାନ୍ତୁ ଆପଣ ସେ ଫଳ ନ ଖାଆନ୍ତୁ କିନ୍ତୁ ସେ ଅକ୍ସିଜେନ୍ଟା ଆପଣଙ୍କ ପାଇଁ ଆସିବ ଏଇଟା ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଆଉ ଆପଣଙ୍କୁ ଅଶେଷ ଅନୁବାଦ ଧନ୍ୟବାଦ ଯେ ଆପଣଙ୍କୁ ଆପଣ ଗୋଟେ ରାସ୍ତା ଦେଖାଇଲେ ସେ ଅଞ୍ଚଳରେ ସେ ଅଞ୍ଚଳଟା ଯାକ ଯେଉଁଠି ଖାଲି ଜାଗା ସେଠି ଗଛ କରିଦିଅନ୍ତୁ ଯେମିତି ସେଠି ଆଉ କିଛି ଅନ୍ୟଥା ହେଇ ନ ପାରିବ ଗଛ କାହାର କିଛି କ୍ଷତି କରେ ନାହିଁ ଆମେ ଆମେ ସେଇଥିପାଇଁ କହୁ ବୃକ୍ଷ ଦେବତା ବୃକ୍ଷକୁ ଆମେ ସେଇଥିପାଇଁ ପୂଜା କରୁ କହୁ ବୃକ୍ଷ ଦେବତା